ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଜଣେ ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ମୃତକ ଜଣକ ହେଲେ ରଥପୁର ମେହେରପଡ଼ାର କାର୍ତ୍ତିକ ମେହେର। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଦିନ ତଳେ କାର୍ତ୍ତିକଙ୍କୁ ଜ୍ୱର ଓ ମୁଣ୍ଡବ୍ୟଥା ହେବାରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଏକ ଘରୋଇ କ୍ଲିନିକ୍କୁ ନେଇଯାଇଥିଲେ। ଆଉ ସେଠାରେ ଚିକିତ୍ସା କରୁଥିବା ବଙ୍ଗାଳୀ ଡାକ୍ତର ତାଙ୍କୁ କିଛି ଔଷଧ ଖାଇବାକୁ ଦେଇଥିଲେ। ହେଲେ ସେ ଘରକୁ ଯାଇ ପୁଣି ଗୁରୁତର ହେବାରୁ ପୁଣି ଥରେ ସେହି କ୍ଲିନିକ୍କୁ ତାଙ୍କ ପରିବାର ଲୋକମାନେ ନେଇ ଆସିଥିଲେ। ତେବେ ସେଠାକାର ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ୍ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପାଇଁ କହିଥିଲେ। ତେଣୁ ପରିବାର ଲୋକମାନେ କାର୍ତ୍ତିକଙ୍କୁ ସୁବର୍ଣ୍ଣପୁର ଓ ପରେ ବୁର୍ଲାବଡ଼ ମେଡିକାଲକୁ ନେଇଯାଇଥିଲେ, ମଧ୍ୟ ଗତରାତିରେ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତକଙ୍କ ପରିବାର ଲୋକମାନେ ବୁର୍ଲାରୁ ଶବ ଆଣି ସମ୍ପୃକ୍ତ ଡାକ୍ତରଙ୍କ ଘର ଆଗରେ ରଖି ପ୍ରତିବାଦ କରିଥିଲେ, ଯାହାକି ଭୁଲ ଚିକିତ୍ସା ଯୋଗୁଁ କାର୍ତ୍ତିକଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଏପରି ଅଭିଯୋଗ ଆସିବା ପରେ ଡାକ୍ତର ଜଣକ ଫେରାର ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସାମାନ୍ୟ ଉତ୍ତେଜନା ଲାଗି ରହିବାରୁ ବୀରମହାରାଜପୁର ପୁଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ଫାର୍ଷ୍ଟରେ ଟିକେ ଜ୍ୱର ହେଉଥିଲା, ମୁଣ୍ଡ ଦୁଖାଉଥିଲା, ଆମେ ଧରିକି ଆସିଲୁ। ତାପରେ ସେ ଇଞ୍ଜେକ୍ସନ୍ ତିନି ଚାରିଟା ଦେଲେ ଆଉ ମେଡିସିନ୍ ଦେଲେ ଖାଇବାରକି, ସେଟା ନେଇକି ପଳାଲୁ। ମେଡିସିନ୍ ଖାଇଲା ପରେ ତାଙ୍କୁ ରିଆକ୍ସନ୍ ହେଇକି ବାନ୍ତି ଝାଡ଼ା ବହୁତ ହେଲା। ଆର ଦିନ ସକାଳୁ ନେଇକି ଆସିଲୁ, ବୋଲେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ମେଡିସିନ୍ ଆମେ ଯେଉଁ ଦେଇଥିଲେ କିଣି ସେଟା ନେଇଗଲେ, ଏଇଟା ମୋତେ ଦିଅ କହିଲେ। ଆଉ ଯେଉଁ ଇଞ୍ଜେକ୍ସନ୍ ଦେଲେ ପେସେଣ୍ଟ ହୋସ୍ ମାନେ ବୁଡ଼ିଗଲା ସେତେବେଳେ। ତାପରେ ଆମକୁ କହିଲେ ସଡନ୍ ଧରିକି ସୋନପୁର ଯାଅ। ସୋନପୁର ଗଲୁ, ସୋନପୁରରେ ଡକ୍ଟର ଦେଖାଲୁ, ମୁଁ ତାପରେ କାହାକୁ ଦେଖେଇଥିଲୁ ଆଉ କାଣ ହେଲା ଏଇଟା କହିଲେ। କହିଲେ ବଙ୍ଗାଳୀ ସାର୍କୁ ଦେଖେଇଥିଲୁ ଆଉ ସେ ମେଡିସିନ୍ ଇଞ୍ଜେକ୍ସନ୍ କାଣ ଦେଲେ ସବୁ ଏନ୍ତା ହେଇଗଲା କହିଲୁ। ବୋଲେ ସେ କହିଲେ କାଇଁ ମେଡିସିନ୍ ଆଉ କାଇଁ ପ୍ରେସ୍କ୍ରିପ୍ସନ୍ ଦେଖ କହିଲେ। ବୋଲେ ସେ ମେଡିସିନ୍ ତ ନେଇଯାଇଛନ୍ ଆଉ ପ୍ରେସ୍କ୍ରିପ୍ସନ୍ ବି ନାଇଁ ଦିଏ ଆମକୁ କିଛି। ତାପରେ କହିଲେ ଏଇଟା ପେସେଣ୍ଟ ବହୁତ ସିରିୟସ୍ ଅଛି, ତୁମେ ବୁର୍ଲା ନେଇକି ଯାଅ କହିଲେ। ବୁର୍ଲା ରେଫର୍ କଲେ, ବୁର୍ଲାରେ ଗଲା ପରେ ତ ଆମେ ସେନା କହିଲେ ଆଇସିୟୁର ରଖ, ଗଭର୍ଣ୍ଣମେଣ୍ଟ ଆଇସିୟୁ ନାଇଁ ମିଳିଲା, ଆମେ ଯାହା ପଚରା ଚରା କଲୁ ବି ନାଇଁ ମିଳିଲା। ତାପରେ ତ ରାତି ଏକ ସାଢ଼େ ଏକଟାରେ ତାଙ୍କ ଡେଥ୍ ହେଇଗଲା ଆମର ଏଇ ବଙ୍ଗାଳୀ ସାର୍ଙ୍କ ଉପରେ। ବଙ୍ଗାଳୀ ସାର୍ଙ୍କ ଉପରେ ଆମେ ବହୁତ ଡାଉଟ୍ ଅଛି, ମାନେ ସେ ମେଡିସିନ୍ ଆମର ଯେଉଁ ରଖିଥିଲେ କାହିଁଥିରେ ଲାଗି ରଖିଲେ ସେଟା, ଆମର ସେଟା ତାଙ୍କ ଡାଉଟ୍ ଅଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ହୋସ୍ ଉଡ଼ିଗଲା, ସେମାନେ ଅଲଗା ମେଡିସିନ୍ କାଣ ଦେଇକରି ମାନେ ତାଙ୍କର ପ୍ରୋବ୍ଲେମ୍ ଏନ୍ତା ହେଇଯାଇଛି ଆଉ ତାଙ୍କ ଡେଥ୍ ହେଇଯାଇଛି। ସେଥିର୍ଲାଗି ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।